ଜୟ ଗୁରୁ ସାଙ୍ଗମାନେ। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ମୋର ଗୋଟେ ଗ୍ଲାସ୍ ଉଷୁମ ପାଣିରୁ। ମୁଁ ଟିକେ ସକାଳୁ ସକାଳୁ ଉଷୁମ ପାଣି ସହିତ ଲେମ୍ବୁ ପିଏ। ଆଉ ତାପରେ ପଳେଇ ଆସିଥିଲି ମୁଁ ପୂଜା ଘରକୁ। ଯେହେତୁ ଆଜି ଗୁରୁବାର, ତ ମୁଁ ଟିକେ ଅର୍ଲି ମର୍ଣ୍ଣିଂରେ ପୂଜା ଷ୍ଟାର୍ଟ କରିଦେଇଥିଲି। ମୋତେ ତ ପୂଜା କରିବାକୁ ବହୁତ ଭଲ ଲାଗେ। ଆଉ କାହାକୁ ସବୁ ପୂଜା କରିବାକୁ ଭଲ ଲାଗେ, ଟିକେ କମେଣ୍ଟରେ କହିବେ। ଆଉ ଯେତେ ଯାହା ଆପଣ କରନ୍ତୁ, ଯଦି ଟିକେ ଶାନ୍ତିରେ ପୂଜା କରିଦିଅନ୍ତି ନା, ତାହେଲେ ବହୁତ ବଢ଼ିଆ ଲାଗେ ଆଉ ପୂଜା ଘରୁ ଉଠିକି ଆସିବାକୁ ଇଚ୍ଛା ହୁଏନି। ମୋତେ ତ ସେମିତି ଲାଗେ। ତାପରେ ଏଇଠି ପଳେଇ ଆସିଥିଲି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ, ପରଟା, ଭଜା ଆଉ ଦେଖ। ଆମ୍ବ ଆଉ ଚାହା। ତମେ ତମ ଷ୍ଟଲ୍ଟାକୁ ନେଇକି ଗଲନି, ତମ ଝିଅ ଦେଖ ବେକରେ ପକେଇ ଖାଲି ମାଉଁ ମାଉଁ ହେଇକି ଧରିକି ବୁଲୁଛି, ବୁଝିଲ? ସେ କି ଷ୍ଟାଇଲ୍ ମାରିକି ଦେଖ, ପକେଇକି ବୁଲୁଛି ଦେଖ। ଏଇଠି ମୋ ଝିଅ ତାର ମୋ ଓଢ଼ଣୀ ଧରିକି ଖେଳୁଥିଲା, ମୋତେ ଦେଉନଥିଲା। ତାପରେ ପଳେଇ ଆସିଥିଲି ଲଞ୍ଚକୁ। ଆଜି ଖେଚୁଡ଼ି, ତା ସହିତ ଦହି ବୁନ୍ଦି, ଡାଲମା, ରୁଟି, ଆମ୍ବ। ଆଉ ତାପରେ ଏଇଠି ହେଇଯାଇଥିଲା ଇଭିନିଂ। ଇଭିନିଂରେ ବହୁତ ଜୋରେ ବର୍ଷା ଉଠେଇକି ଆସିଥିଲା। ହେଲେ କ'ଣ କହିବି ସାଙ୍ଗମାନେ, ଭାଗଲପୁରରେ କେବଳ ଉଠେଇକି ଆସେ, କିନ୍ତୁ ବର୍ଷା ହୁଏ ନାହିଁ। ଆମ ଓଡ଼ିଶା ଭଳିଆ ନୁହେଁ ଯେ ଉଠେଇକି ଆସିବ, ବର୍ଷା ହେବ। ସେ ନାହିଁ, ବର୍ଷା ଠୋପେ ନାହିଁ। ତାପରେ ଏଇଠି ପୁଅ ପଳେଇ ଆସିଥିଲା ତାର ଖେଳିବା ପାଇଁ। ଆଉ ଏଇଠି ଦେଖନ୍ତୁ, ନ୍ୟୁ ଚପଲ ଆଣିଛି ବୋଲି ସେ କେମିତି ହେଉଛି। ତାପରେ ରାତିରେ ପୁରୀ ଆଉ ପୋଟଳ ଆଳୁ ଭଜା ଆଉ ସାଙ୍ଗ ପଠେଇଥିଲା ମିକ୍ସ ତରକାରୀ, ଆମ୍ବ। ଆଉ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।